ଇନଫ୍ରାଷ୍ଟ୍ରକ୍ଚର୍ ଉପରେ ବଡ଼ ଗୁରୁତ୍ୱ ଦିଆହେଇଛି ଇନଫ୍ରାଷ୍ଟ୍ରକ୍ଚର୍ରେ, ଡିଟେଲ୍ସ ତ ଦେଇନାହାନ୍ତି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର୍ ଉପରେ ଯେଉଁ ପ୍ରାବଧାନ ରଖିଛନ୍ତି, ମୁଁ ଭାବୁଛି ଯଦି ତାକୁ ଡିସିମିନେଟ୍ କରାଯିବ ଷ୍ଟେଟ୍ ଲେବଲ୍ରେ, ଓଡ଼ିଶା ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର୍ରେ କିଛିଟା ପାଇବ। ସ୍ପେସିଫିକଲି କହିନାହାନ୍ତି, କିନ୍ତୁ ମୁଁ ଭାବୁଛି ଆମେ ସେଥିରେ ପାଇବା କିଛି ନା କିଛି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର୍ରେ ଅଫକୋର୍ସ ସେମାନେ କିଛି ବିଶେଷ ପ୍ରାବଧାନ ଦେଇଛନ୍ତି, ଇମ୍ପୋର୍ଟ ଡ୍ୟୁଟି କଷ୍ଟମ୍ସ ଡ୍ୟୁଟି କମେଇବାର କରିଛନ୍ତି, ଯେମିତିକି ଆମର ଶିଳ୍ପ ଯେମିତି ଆଉ କମ୍ପିଟିଟିଭ୍ ହୋଇପାରିବ। ତ ଗୁଡ଼ାଏ କଷ୍ଟମ୍ସ ଡ୍ୟୁଟି ସେମାନେ ତାକୁ ଏଟାକୁ ଇଏ କରିଛନ୍ତି, ମାନେ ବଢ଼େଇଛନ୍ତି, ସୋ ଦ୍ୟାଟ୍ ୱି ୱିଲ୍ ବି ମୋର୍ କମ୍ପିଟିଟିଭ୍। ତ ଦିସ୍ ଇଜ୍ ଏ ୱାନ୍ ଗୁଡ୍ ସାଇନ୍ ଦ୍ୟାଟ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ୱିଲ୍ ବିକମ୍ ମୋର୍ କମ୍ପିଟିଟିଭ୍, ପର୍ଟିକୁଲାର୍ଲି ଇନ୍ ମେଟାଲ୍ ସେକ୍ଟର୍ରେ, ଯେଉଁଟାକି ଆଣ୍ଡ କ୍ରିଟିକାଲ୍ ମେଟାଲ୍ ସେକ୍ଟର୍, ଯେଉଁଠି ରେୟାର୍ ଆର୍ଥ, ଯେଉଁଠିକି ହୁଏତ ଓଡ଼ିଶା ବି କିଛିଟା ପାଇବ, ଯେହେତୁ ଆପଣ ଜାଣିଛନ୍ତି ଗୋପାଳପୁରରେ ରେୟାର୍ ଆର୍ଥ ଆମର ପ୍ରଚୁର ମାତ୍ରାରେ ପାଯାଏ। ତ ରେୟାର୍ ଆର୍ଥ, ନିକେଲ, କୋବାଲ୍ଟ, କ୍ରୋମିୟମ୍, ଏଇ ଯେଉଁ ଲିଥିୟମ୍, ଏଇ ଯେଉଁ ରେୟର୍ ମିନେରାଲ୍ସ ଅଛି, ଯେଉଁଟାକି ଫ୍ୟୁଚର୍ ମିନେରାଲ୍ସ, ଯେଉଁଟାକି କ୍ୟାପିଟାଲ୍ ମାନେ କ୍ଲାଇମେଟ୍ ଚେଞ୍ଜ ପାଇଁ ସାହାଯ୍ୟ କରିବ, ସୋଲାର୍ ପ୍ୟାନେଲ୍ ତିଆରି କରିବା ପାଇଁ, ସୋଲାର୍ ଏନର୍ଜିକୁ ବୁଷ୍ଟ କରିବା ପାଇଁ, ତା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। କ୍ଲାଇମେଟ୍ ଚେଞ୍ଜ ଉପରେ ବି ସରକାରର ଗୋଟେ ଧ୍ୟାନ ରହିଛି, ଯେଉଁଟାକି ଭାରତବର୍ଷ ଗୋଟେ କମିଟମେଣ୍ଟ ନ୍ୟାସନାଲ୍ ଲେଭେଲ୍ରେ, ଷ୍ଟେଟ୍ ଲେଭେଲ୍, ମାନେ କଣ୍ଟ୍ରିକୁ କମିଟ୍ କରି ଆସିଥିଲେ ଭାରତର ପ୍ରଧାନମନ୍ତ୍ରୀ ଗ୍ଲାସ୍ଗୋରେ, ଅର୍ ଲାଷ୍ଟ ଟାଇମ୍ ଦୁବାଇରେ ମଧ୍ୟ, କି ଆମେ ଆମର କାର୍ବନ୍ ଡାଇଅକ୍ସାଇଡ଼୍ ଇମିସନ୍କୁ 45% ଲେଭେଲ୍କୁ ନେଇ ଆସିବୁ ବାଇ 2030 2005ର ଲେଭେଲ୍ରୁ। ସେଇଟାକୁ କରିବା ପାଇଁ ଯାହା ମୁଁ ଦେଖୁଛି କ୍ଲାଇମେଟ୍ ଚେଞ୍ଜ କ୍ଲାଇମେଟ୍ ଆକ୍ସନ୍ ପ୍ଲାନ୍ରେ ଗୁଡ଼ାଏ ପ୍ରାବଧାନ ରହିଛି। ବାକି ଆମର ଟ୍ରାଇବାଲ୍ ଅଞ୍ଚଳ ପାଇଁ କରିଛନ୍ତି, ଟ୍ରାଇବାଲ୍ ସ୍କିମ୍ ଗୁଡ଼ାଏ ଆଗକୁ ଆସିବାକୁ ଯାଉଛି, ଯେଉଁଟାକି ସେ ଚୁମ୍ବକରେ ଠିକ୍ ଠିକ୍ ଜଣାଇଲେ ଏକ୍ଜାକ୍ଟ ସ୍କିମ୍ ପରେ ଯେତେବେଳେ ଡିଟେଲ୍ସ ଆସିବ ଆମେ ଜାଣିପାରିବା। ତ ଏଇଟା ମୁଁ ମୋର ବନ୍ଧୁ ସଞ୍ଜୀବକୁ କହିବି, ସେ ୟାକୁ ରିଆକ୍ଟ କରିବେ, MSME ଏକ୍ସପର୍ଟ ଅଛନ୍ତି ସେ। ଏନିୱେ ଆପଣ କୁହନ୍ତୁ ନା, ସେଠି କୁହନ୍ତୁ ଆସିବ ସବୁ। ଦେଖନ୍ତୁ MSME, ମୁଁ ଜଣେ MSME ମ୍ୟାନୁଫ୍ୟାକ୍ଚରର୍, କିନ୍ତୁ MSME ଉପରେ ଯେତିକି ଆମର ଆଶା ଥିଲା, ମୁଁ ଭାବୁଛି ଆମ ସାରଦା ସାର୍ ଯେମିତି କହିଲେ, ସେଇଟାକୁ ଆମେ 5 ରେଟିଂ ଦେବୁ MSMEରେ। ଆମର ଗୋଟେ ହେଉଛି ମୁଦ୍ରା ଲୋନ୍ ବଢ଼ିଛି, ଆଉ ଗୋଟେ ସେଇ ଯେଉଁ କୋଲାଟ୍ରାଲ୍ ସିକ୍ୟୁରିଟି ଯେଉଁଟା ବଢ଼େଇଛନ୍ତି, ଯେଉଁଟା 100 crore ଯେଉଁ ଟର୍ମ ଲୋନ୍ରେ ସେତିକି ମିଳିଛି, ବଟ୍ କୌଣସି ଗୋଟେ ରୋଡ଼୍ ମ୍ୟାପ୍, କ୍ଲିଅର୍ ରୋଡ଼୍ ମ୍ୟାପ୍ ନାହିଁ MSME ପାଇଁ, ଯେଉଁଟାକି ଆମେ ଏକ୍ସପେକ୍ଟ କରୁଥିଲୁ। ବହୁତ କିଛି ଅଛି, MSME ମାର୍କେଟ୍ ଲିଙ୍କେଜେସ୍ ଅଛି, ଏକ୍ସପୋର୍ଟ ଅଛି, ଯେଉଁଥିରେ କ୍ଲିଅର୍ ଗୋଟେ ରୋଡ଼୍ ମ୍ୟାପ୍ ନାହିଁ। ଆମେ ଏକ୍ସପେକ୍ଟ କରୁଥିଲୁ MSME ପାଇଁ ଗୋଟେ ସ୍ପେଶାଲ୍ ଏମ୍ଫାସାଇଜ୍ ଦେଇକରି ଗୋଟେ ସ୍ପେଶାଲ୍ ବଜେଟ୍ ଆଲୋକେଟ୍ ହେବ ଅନ୍ ଡିଫରେଣ୍ଟ ଆସ୍ପେକ୍ଟସ୍, ଯେଉଁଟାକି କ୍ୱାଇଟ୍ କ୍ଲିଅର୍ ନାହିଁ। ଏବଂ ସବୁଠୁ ନିରାଶଜନକ ହେଉଛି, ଆମେ ଏକ୍ସପେକ୍ଟ କରିଥିଲୁ, କାହିଁକିନା ଆମେ ଏଥର 20 MP ଦେଇଥିଲୁ ଓଡ଼ିଶାରେ, 20 ମାନେ 21 to 20 MP ଆମେ ଯାଇଥିଲୁ। ତେଣୁ ଆମର ଟିକିଏ ନିରାଶ ଲାଗୁଛି, କାହିଁକିନା ପର୍ଟିକୁଲାର୍ଲି ଆମ MSME ଏଣ୍ଟରପ୍ରିନରମାନଙ୍କ ପାଇଁ, ଯେ ଗୋଟେ ରୋଡ଼୍ ମ୍ୟାପ୍ ଆମକୁ ଦରକାର, କ୍ଲିଅର୍ ରୋଡ଼୍ ମ୍ୟାପ୍, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଏତ ରିଫ୍ଲେକ୍ଟ କରିବେ ତାଙ୍କ ବଜେଟ୍ରେ ଜଣାପଡ଼ିବ, କିନ୍ତୁ ଏଇ 2 ଛଡ଼ା ଆଉ କ୍ଲିଅର୍ କଟ୍ କୌଣସି ସେମିତି ଗାଇଡ଼ଲାଇନ୍ ନାହିଁ ଏପର୍ଯ୍ୟନ୍ତ ମୁଁ ଭାବୁଛି। ତେଣୁ ଗୋଟେ କ୍ଲିଅର୍ ରୋଡ଼୍ ମ୍ୟାପ୍ ସରକାର ଦେଲା ପରେ ଜଣାପଡ଼ିବ ଯେ MSMEରେ କ'ଣ ବେନିଫିଟ୍, ଆମେ ଫର୍ଦର୍ ବେନିଫିଟ୍ ପାଇବୁ ଆପାର୍ଟ ଫ୍ରମ୍ ଦିସ୍ 2। ମୁଦ୍ରା ଲୋନ୍ ବଢ଼ିଛି 20 to 10 crore। ହଁ, ଏକ୍ଜାକ୍ଟଲି, ସେଇଟା କଣ୍ଡିସନ୍, ଯେଉଁଟା ପ୍ରଥମ କ୍ଲିଅର୍ କରିଥିବ ତାକୁ 20 lakh ମିଳିବ। ତେଣୁ ସେମିତି ନାହିଁ କି ହଁ ଯଦି କିଛି ପ୍ରୋବ୍ଲେମ୍ ହେଲା କ'ଣ ହେଲା ସେଥିରେ ତାକୁ ତ ହେଲ୍ପ କରିବା ଇଏ କରିବା, ସେମିତି କିଛି ନାହିଁ, କ୍ଲିଅର୍ କଟ୍ ଗାଇଡ଼ଲାଇନ୍। ଆଉ ସେକେଣ୍ଡ ହେଉଛି ଯେଉଁ ଟର୍ମ ଲୋନ୍ଟା, ଠିକ୍ ଅଛି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ସେମାନେ ବିନା କୋରେଲେଟେଡ଼୍ରେ ଦେଉଛନ୍ତି 100 crore ଯାଏଁ, ସେଇଟା ବି ଗୋଟେ ସ୍ୱାଗତଯୋଗ୍ୟ। ହଁ, କିନ୍ତୁ ଆମକୁ ଏମ୍ଫାସାଇଜ୍ କରିବାକୁ ହେବ ଯେ ଦେ ବ୍ୟାଙ୍କ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବ, ସେଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସୁଡ଼ ଏନ୍ସିଓର।
कौन कौन कहे हाँ हाँ सेटा गोटे स्वागत योग्य जिनस किंतु सेटा को इम्प्लीमेंट हवा दरकार लोन कले गवर्नमेंट गाइडलाइन देदेले किंतु सेटा को इम्प्लीमेंट जल्दी करी एम एस एम ई मान को सपोर्ट दवा दरकार कहीं बहुत स्टार्टअप आसूची किंतु चलुनि फ्लॉप हो जाए तेणु यही सब यू जब करी दैट शुड बी इम्प्लीमेंटेड इन दि ग्राउंड लेवल